ନମସ୍କାର, ଆପଣ ଦେଖୁଛନ୍ତି ଗାଁ ଗହଳି ଟିଭି। ଓଡ଼ିଶାର ଗର୍ବ ଓ ଗୌରବ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପବିତ୍ର ଜନ୍ମଦିବସ ଅବସରରେ ଆଜି ଓଡ଼ିଶା ପରିବେଶ ସଂରକ୍ଷଣ ଅଭିଯାନ ଟ୍ରଷ୍ଟ ପକ୍ଷରୁ ଦେବୀ ନଦୀ ମୁହାଣ ଆର୍ଦ୍ରଭୂମି, ପୁରୀ ଜିଲ୍ଲା ଅସ୍ତରଙ୍ଗରେ ନଦୀକୂଳିଆ ମହିଳା ସମୁଦାୟ ଓ ମତ୍ସ୍ୟଜୀବୀ ପରିବାରମାନଙ୍କ ସହଭାଗିତାରେ ଏକ ସେବା ଓ ପରିବେଶ ସଂରକ୍ଷଣମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ସବୁଜ ଶାଖାର କର୍ମକର୍ତ୍ତାମାନେ ଯୋଗଦେଇ 200ରୁ ଅଧିକ ଚାରା ରୋପଣ କରିଥିଲେ। ସମାଜସେବୀ ସୌମ୍ୟରଞ୍ଜନ ବିଶ୍ୱାଳ ଓ ସବୁଜ ଶାଖାର କର୍ମକର୍ତ୍ତାମାନେ ଦିବାକର ଛାଟୋଇ, ସଭାପତି ରାମାକାନ୍ତ ବସ୍ତିଆ, ବିଲୁଆ ମୁଣ୍ଡୁଳି ଝା ଡଲିଙ୍ଗ ଠାରୁ ଆରମ୍ଭ କରି ଗଙ୍ଗାଦେବୀ ମୁହାଣ ପର୍ଯ୍ୟନ୍ତ ଚାରା ରୋପଣ କରିଥିଲେ। ଶୁଭେଚ୍ଛା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବା ସହ ବାଇ, ବନ, ବନ୍ଦୀ ଆଦି ସୁନାମି ପ୍ରତିରୋଧୀ ହେତୁକି ବନର ଚାରା ରୋପଣ କରାଯାଇ ପରିବେଶ ସୁରକ୍ଷା ଓ ସମାଜସେବାର ବାର୍ତ୍ତା ଦିଆଯାଇଥିଲା। ଏହିପରି ସେବା ଓ ପ୍ରକୃତି ସଂରକ୍ଷଣର ସଂକଳ୍ପ ସହ ଶ୍ରୀ ପ୍ରଧାନଙ୍କ ଜନ୍ମଦିବସ ପାଳନ କରାଯାଇଥିଲା। ଉପଦେଷ୍ଟା ଦିବାକର ଛାଟୋଇ, ସଭାପତି ରାମାକାନ୍ତ ବସ୍ତିଆ ସହଯୋଗ କରିଥିଲେ। ଏହି ଅବସରରେ ସାଂସଦ ପ୍ରତିନିଧି ତଥା ଉପଦେଷ୍ଟା ଦିବାକର ଛାଟୋଇ କହିଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନକୁ ସେବା ଦିବସ ଭାବେ ପାଳନ କରି ଆମେ ପରିବେଶ ସୁରକ୍ଷା ଦିଗରେ ଏକ ଛୋଟ ପଦକ୍ଷେପ ନେଇଛୁ। ମାଙ୍ଗ୍ରୋଭ ଜଙ୍ଗଲ ଆମ ଉପକୂଳର ସୁରକ୍ଷା କବଚ। ଏହାକୁ ବଞ୍ଚାଇବା ଆମ ସମସ୍ତଙ୍କ ଦାୟିତ୍ୱ। ସଭାପତି ରମାକାନ୍ତ ବସ୍ତିଆ କହିଛନ୍ତି, ଆଜିର ଯୁବପିଢ଼ି ଓ ସମାଜସେବୀମାନେ ଏକାଠି ହୋଇ ପ୍ରକୃତି ପାଇଁ କାମ କରିବା ଗର୍ବର ବିଷୟ। ଧର୍ମେନ୍ଦ୍ର ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଅସ୍ତରଙ୍ଗ ଅଞ୍ଚଳକୁ ସବୁଜ ଓ ସୁରକ୍ଷିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏହି ଚାରା କାଲି ବଡ଼ ବୃକ୍ଷ ହୋଇ ସୁନାମି ଓ ବାତ୍ୟାରୁ ଆମକୁ ରକ୍ଷା କରିବ। ସମାଜସେବୀ ସୌମ୍ୟରଞ୍ଜନ ବିଶ୍ୱାଳ କହିଛନ୍ତି, ଅସ୍ତରଙ୍ଗ ମାଟି ପ୍ରକୃତି ପ୍ରେମୀଙ୍କ ମାଟି। ଆଜି ଆମେ ଯେଉଁ 200ରୁ ଅଧିକ ହେନ୍ତାଳ ଚାରା ଲଗାଇଲୁ, ତାହା ଆମ ଆଗାମୀ ପିଢ଼ି ପାଇଁ ଜୀବନ ରକ୍ଷାକାରୀ ହେବ। ସବୁଜ ଶାଖା ସବୁବେଳେ ପରିବେଶ ଓ ମାନବ ସେବାରେ ଆଗରେ ରହିବ। ମାନ୍ୟବର ମନ୍ତ୍ରୀଙ୍କ ଜନ୍ମଦିନରେ ଏହା ହିଁ ଆମର ଶ୍ରେଷ୍ଠ ଉପହାର। ନମସ୍କାର, ଆପଣ ଦେଖୁଛନ୍ତି ଗାଁ ଗହଳି ଟିଭି।